ଦିନକୁ ମାତ୍ର ଗୋଟିଏ ଆଇରନ୍ କ୍ୟାପସୁଲ ଆପଣଙ୍କର ଜୀବନକୁ ବଦଳାଇ ପାରେ। ହଁ, ଆପଣଙ୍କର ଯଦି ଏନିମିଆ ବା ରକ୍ତହୀନତା ଭଳି ସ୍ୱାସ୍ଥ୍ୟ ସମସ୍ୟା ଅଛି, ତେବେ ଆପଣ ତୁରନ୍ତ ଅତି ଶୀଘ୍ର ଆଇରନ୍ କ୍ୟାପସୁଲ ଖାଇବା ଆରମ୍ଭ କରିଦିଅନ୍ତୁ। ଆପଣ ଅତି କମରେ 2ରୁ 3 ମାସ ପର୍ଯ୍ୟନ୍ତ ଲଗାତାର ପ୍ରତ୍ୟେକ ଦିନ ଗୋଟିଏ ଆଇରନ୍ କ୍ୟାପସୁଲ ଖାଇବେ ଏବଂ ତାପରେ ପ୍ରତ୍ୟେକ ମାସ 10ରୁ 15ଟି ଆଇରନ୍ କ୍ୟାପସୁଲ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣଙ୍କୁ ମିଳିବ ଜବରଦସ୍ତ ପାଞ୍ଚଟି ଉପକାର ବା ଫାଇଦା। ଏକ, ଆପଣଙ୍କର ଯଦି ଥକ୍କା ଲାଗୁଛି, ହାଲିଆ ଲାଗୁଛି, ମୁଣ୍ଡ ବୁଲଉଛି, ଶରୀରରେ କମଜୋରି ଅଛି, ଦୁର୍ବଳ ଲାଗୁଛି, ତ ଆଇରନ୍ ଖାଇଲେ ଏହା ଭଲ ହୋଇଯାଇପାରିବ, ଆପଣଙ୍କର ଷ୍ଟାମିନା ବଢିବ। ଦୁଇ, ଆପଣ ଯଦି ସବୁବେଳେ ଚିଡ଼ଚିଡ଼ା ହେଉଛନ୍ତି, ବିରକ୍ତ ହେଉଛନ୍ତି, ତ ଆପଣଙ୍କର ଆଇରନ୍ ଖାଇବା କଥା। ତିନି, ଆପଣଙ୍କର ଯଦି କେଶ ବେଶୀ ଉପୁଡୁଛି, ସ୍କିନ୍ ଖରାପ ହେଇଯାଉଛି, ଆପଣ ଆଇରନ୍ ସହିତ ଭିଟାମିନ୍ ଖାଆନ୍ତୁ। ଚାର, ଆପଣଙ୍କର ଯଦି ଋତୁସ୍ରାବ ବା ପିରିୟଡରେ ଅନିୟମିତତା ଦେଖାଯାଉଛି, ଆପଣ ଆଇରନ୍ କ୍ୟାପସୁଲ ଖାଆନ୍ତୁ। ପାଞ୍ଚ, ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ପତଳା ଅଛନ୍ତି, ଆପଣ ଆଇରନ୍ ଖାଆନ୍ତୁ, ୱେଟ୍ ଗେନ୍ ହେଇପାରିବ।